गोटे नुआ जगह को जाको बसीचु जोटा कि आमर बारगणिया गाँव में अवस्थित पांडुरुशुणी। बर्तमान आम जर्नी स्टार्ट करूँ। मो सहित मो सांग सुशांतर अच्छी। मु जानी सेठी बहुत भल मंदिर। मु भी जाइली या पूर्व से मंदिर पांडुरुशुणी आउ बहुत बढ़िया कारुकार्य होती। पार्क सह मंदिर एत सुंदर कारुकार्य। बर्तमान जीवा से जगह को आम देखापी बारगणिया गाँव से पांडुरुशुणी मंदिर आम जा देखा। चलो लेट्स गो। हम जो बोल लियो आइडो ना वो हैं एड जो था हमारे आसा शॉट वीडियो में कोठी खालगाँ आप देखिपे खालगाँ छकरू आम बंतला आसला बेलू राइट टर्न कले। राइट टर्न करना आम बर्तमान जाती बारगणिया गाँ जहाँ भितर पांडुरुशुणी मंदिर अवस्थित अच्छी। चलो पुल लोड कर याद ना हेडी गुडी आइले पुल लोडा गडी आगो तळा माने हे याद बंधक भी चौरा सह सजा जाइए बारगणिया गाँव में। बहुत सुंदर गाँ नेचर सह जड़ित है गाँ। बाहर आड़ू बहुत लोग आसुँचे देखापी पांडुरुशुणी मंदिर। धीरे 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 जाओ। ये हूँ पांडुरुशुणी मंदिर ग्रामीण उद्यान गाँव रहा उद्यान आ पांडुरुशुणी मंदिर काम चलती। बारगणिया गाँव आम ए रास्तार आसिले बर्तमान पांडुरुशुणी मंदिर को देखी जापाई। बर्तमान ये हूँ एंट्रांस पॉइंट मंदिर भितर को जावाई हेले बर्तमान जा या मंदिर भितर को देखा कौन कौन कारुकार्य होती। चप्पल को ये खोलिया चप्पल खोलिया ये हूँ पांडुरुशुणी मंदिर एंट्रांस पॉइंट आपण माने देख पारुथिबे। देख पारुथिबे पांडुरुशुणी मंदिर आसा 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 तो मो सहित चल से देख पारुथिबे पांडुरुशुणी मंदिर आउ बहुत कारुकार्य भी होती। आउ एठी लिखा जाई से अटकल परिमाण केमती कौन होती। ये हूँ रूलिंग पार्टी रो एमएलए या को इनागुरेशन करिसंती ए मंदिर को। दान बाक्स आपण माने जहाँ स्व इच्छा दान करि परिबे ए मंदिर कारुकार्य पाई। आउ केते सुंदर फूल गछ लगी। ये हूँ रजनीगंधा फूल तास गोलाप फूल। ये हूँ बौल गछ लोक मैंने पेंडीर आराम रे बसी पारिबे। आ ए हूँ मेन मंदिर जोठी अट्रैक्टिव पॉइंट जा ना रे ये पार्क टी हेची। बहुत स्वच्छ और सुंदर भावे या को करा जाइछि पांडुरुशुणी मंदिर। सुशांत केमिति लागुची हैं? बहुत बढ़िया लागु। आओ केथर लानी आपनकर एठी और 4 थरा लाने एठी आसिया रे। अच्छा माने बहुत मन केमिति लागुची? बहुत मन खुशी लागुची। अच्छा
ତା ସହ ଆମର ନୂଆ ଉଦ୍ୟାନ ବି ହେଇଛି ଫ୍ୟାମିଲି ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ବହୁତ ଲୋକ ଏଠିକି ପ୍ରି ୱେଡ଼ିଂ କରିବା ପାଇଁ ଆସନ୍ତି ପାଖ ଗାଁରେ ଯେହେତୁ ଆମେମାନେ ବହୁତ ଟାଇମ୍ ବାହାର କରି ଏଠିକି ଆସୁ ଆଉ ୟା ଭିତରେ ଗୋଟିଏ ଛୋଟ ପାର୍କ ବି ହେଇଛି ଏ ହେଉଛି ଉଦ୍ୟାନ ପାର୍କ ମାନେ ଯେଉଁଠି ପାର୍କରେ ଆପଣମାନେ ଦେଖିପାରୁଥିବେ ପାର୍କରେ ଆପଣମାନେ ବୁଲି ବି ପାରିବେ ତୁ ଯା ଚପଲ ଆଣି ପକା ହାତରେ ମୋର ବି ଆଣି ପକାଇବୁ ଚପଲ ଗୁଡ଼ା ସେ ଗେଟ୍ ଏଣ୍ଟ୍ରାନ୍ସ ଆମେ ଛାଡ଼ି ଦେଇଥିଲୁ ତ ବର୍ତ୍ତମାନ ଆମ ସାଙ୍ଗ ସୁଶାନ୍ତ ଯାଇଛି ଚପଲ ଆଣିବା ପାଇଁ ବହୁତ ଡିପାର୍ଟମେଣ୍ଟର କାମ ସବୁ ମିଶିକି ତାର ଫଳକ ଦେଖାଯାଉଛି ବହୁତ କାମ ମିଶିକି ହେଇଛି ଏମିତି ଗୋଟେ ଷ୍ଟେଜ୍ରେ କାମ ହେଇନି ବଟ୍ ଗାଁର ଏକତା ଆଉ ମିଳନରେ ଏ କାରୁକାର୍ଯ୍ୟ କରିପାରିଛନ୍ତି ଆଉ ବର୍ତ୍ତମାନ ବସନ୍ତ ଋତୁ ଚାଲିଛି ତ ବଉଳ ସହ ଆମ୍ବ ବି କିଛି ଦେଖିବାକୁ ମିଳୁଛି ଏଠି ପାର୍କ ଭିତରୁ ଯିବା ପାଇଁ ତାଲା ପଡ଼ିଛି କାହିଁକିନା ପାର୍କର ଏତେ ମେଣ୍ଟେନାନ୍ସ ହେଇଛି ତ ସେଥିପାଇଁ ସେ ଟିକେ ସଜାଗ ଅଛନ୍ତି କାହିଁ ପାର୍କ ଆସିକିନା କିଏ ଯେମିତି ଖରାପ ନ କରନ୍ତି ଆପଣମାନେ ଦେଖିପାରୁଥିବେ ଆମ୍ବ କେତେ ଆମ୍ବ ହେଇଛି ଏଠି ଆଉ ଆମ୍ବ ମୂଳେ ପେଣ୍ଡି ବି ବନାଯାଇଛି ଲୋକମାନେ ଆସିକି ଟାଇମ୍ ସ୍ପେଣ୍ଡ କରି ବସି ବି ପାରିବେ ଏ ହେଉଛି ସେ ପାର୍କ ମୁଁ ଦେଖାଉଛି ଆପଣଙ୍କୁ ଯିବା ପାଇଁ କେଉଁଠି ଚାରିପଟୁ ତାଲା ପଡ଼ିଛି ସବୁ ଜାଗାରେ ତାଲା ପଡ଼ିଛି ଆଉ ବହୁତ ସୁନ୍ଦର ଗଛପତ୍ର ସବୁ ଲାଗିଛି ଦେଖିପାରୁଥିବେ ପାର୍କ ଆଉ ଏଠି ଶୌଚାଳୟ ବି ହେଇଛି ସୁଲଭ ଶୌଚାଳୟ ଟଏଲେଟ୍ ବାଥରୁମ୍ ଯାହାକୁ କରିବାର ଅଛି ସେ କରିପାରିବେ ତା ସହ ମିଶନ ଶକ୍ତି ଗୃହ ବି ବନାଯାଇଛି ଲେଡ଼ିଜ୍ ମାନଙ୍କର ମିଟିଂ ରୁମ୍ ଯେଉଁଟା କହିପାରନ୍ତି ସେମାନେ କେମିତି କ'ଣ ତାଙ୍କର ମିଟିଂ କରିବେ କେମିତି ତାଙ୍କର ସଂଗଠନକୁ ଆଗକୁ ଚଲେଇବେ ଆଉ ସବୁଠୁ ବଡ଼ ସୁନ୍ଦର ଯେ ଏ ହେଉଛି ପାହାଡ଼ ତଳେ ଅବସ୍ଥିତ ମାନେ ଗାଁର ଆଉଟ୍ ସାଇଡ଼୍ ପାହାଡ଼ ତଳେ ଅଫିସିଆଲି କାମ ବି କରିପାରିବେ ଆଉ ପାର୍କ ମନ୍ଦିରର ମଜା ବି ନେଇପାରିବେ ବର୍ତ୍ତମାନ ଏଠି ଆଉ ଗୋଟେ କାରୁକାର୍ଯ୍ୟ ହେଉଛି ବନ୍ଧର ଗୋଟେ କାରୁକାର୍ଯ୍ୟ ହେଉଛି କେତେ ସୁନ୍ଦର ବସିକି ସିଟ୍ ବି ବନାଯାଇଛି ବହୁତ ସୁନ୍ଦର ଅବିଶ୍ୱସନୀୟ କାର୍ଯ୍ୟକାରୀ ହେଇଛି ଏଠି କେହି ଜଣକର ତ ମିଳର ନାହିଁ ସମସ୍ତେ ବନ୍ଧଟି ବହୁତ ସୁନ୍ଦର ହେଇଛି ବନ୍ଧ ଦେଖିପାରୁଥିବେ ତା ସହ ବନ୍ଧ ସହ ବତକ ବି ଏଠି ଅଛନ୍ତି ବତକ ଅଛି ତା ପାଖରେ ଗୋଟିଏ ଆମ୍ବ ଗଛ କିଛି ଲାଗିଛି ଏ ବନ୍ଧରେ ବତକ ବି ରହିଛି ହେ ଆମ ସାଙ୍ଗ ସୁଶାନ୍ତ ସେ ତାଙ୍କ ମିତ୍ର କାଳିଆ ସହିତ କଥା ହେଉଛନ୍ତି ହାତରେ ଚପଲ ଧରିକି ଚପଲ ଧରିଛି ଏଟା ଛାଡ଼ିବୁନି ବେ ଚପଲ ଧରିଛି ହଁ କିଛି ନାହିଁ ଚପଲ ଧରିଲେ କ'ଣ ତୁ ଛୋଟ ହେଇଯିବୁ ନା କ'ଣ ବନ୍ଧରେ ବତକ ଆସତି ହଁ 2-4ଟା ବତକ ରଖିଛନ୍ତି ବନ୍ଧଟି ବହୁତ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ ବନ୍ଧ ଏଣ୍ଟ୍ରାନ୍ସ ପଏଣ୍ଟ ଏଇ ବନ୍ଧର ତା ସହ ଗୋଟିଏ ତୁଳସୀ ପେଣ୍ଡି ବି ରହିଛି ବନ୍ଧ ସହ ବତକ ବି ଚଢୁଛନ୍ତି କେତେ ସୁନ୍ଦର ବର୍ଷା ଦିନେ ଯେତେବେଳେ ପାଣି ଆସିବ ସେ ବନ୍ଧ ଭରିଯିବ ଆଉ ବନ୍ଧର ଲୁକିଂ ବହୁତ ବଢ଼ିଆ ଲାଗିବ ଏ ହେଉଛି ଛୋଟ ପିଲାମାନଙ୍କ ଚିଲଡ୍ରେନ୍ ପାର୍କ ଆଉ ଚିଲଡ୍ରେନ୍ ପାର୍କରେ ଏମାନେ ଛୁଆମାନଙ୍କ ପାଇଁ ଖେଳ ବି କରିଛନ୍ତି
ଖେଳ ବି କରିଛନ୍ତି ଛୁଆମାନଙ୍କ ପାଇଁ। ଛୁଆମାନେ ଉପରେ ଚଢ଼ିକି ତଳକୁ ଡାଉନ୍ ହେବେ। ବିଲକୁଲ ମାନେ ପ୍ରି ପ୍ଲାନ୍ଡ କରାଯାଇଛି। ଗୋଟେ ଏକା ଥରକେ ଥରେ ହେଇନି, ଟିକେ ଟାଇମ୍ ସ୍ପେଣ୍ଡ ହେଇଛି 2 ବର୍ଷ या 3 ବର୍ଷ 4 ବର୍ଷ ହେଇଛି। ବଟ୍ କମ୍ପ୍ଲିଟଲି 2-3 ବର୍ଷ ଟାଇମ୍ ହେଇଛି। ବଟ୍ କମ୍ପ୍ଲିଟଲି କମ୍ପ୍ଲିଟଲି କରାହେଇଛି ପାର୍କକୁ। ଏମିତି ନାହିଁ କି ଏଠୁ କିଛି କହିଛି ଏଠୁ କିଛି କାମ ହେଇଛି। ମେନ୍ ଫୋକସ୍ ଆମର ମନ୍ଦିର, ପାଣ୍ଡୁଶୁଣୀ ମନ୍ଦିର, ତା ସହ ଚିଲଡ୍ରେନ୍ ପାର୍କର ଉଦ୍ୟାନ ମାନେ ଯେଉଁଟା ପାର୍କ କହିପାରନ୍ତି। ସେଥିରେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଣ୍ଟ୍ରାନ୍ସ ପଏଣ୍ଟ ସହ ଗଛ ବି ଲାଗିଛି। ଆଉ ଇଏ ହେଉଛି ସେ କର୍ଣ୍ଣରରେ ବନ୍ଧ ରହିଛି ଚିଲଡ୍ରେନ୍ ପାର୍କ। ଆଉ ଏ ହେଉଛି ମନ୍ଦିର ସେଠି ପାର୍କ। ବର୍ଡର ଲାଇନରେ କେତେ ସୁନ୍ଦର ଗଛ ଲାଗିଛି। ଦେବଦାରୁ ଗଛ ବି ଲାଗିଛି। ତା ସହ ଭିତରେ ଦେଖିପାରୁଥିବେ କେମିତି ସବୁ ଗଛ ସଜା ହେଇଛି। ବର୍ତ୍ତମାନ ଏଗୁଡ଼ା ସବୁ କାମ ଚାଲିଛି। ବର୍ତ୍ତମାନ ଏଥିରେ ଲାଇଟ୍ ଲାଗିବ। ଆଉ ଭିତରକୁ ତ ଆମେ ଯାଇପାରୁନୁ ଡ୍ୟୁ ଟୁ ତାଲା ପଡ଼ିଛି, କେହି ଷ୍ଟାଫ୍ ବି ନାହାନ୍ତି। ଆଉ ଇଏ ଥିଲା ଆମର ଏଣ୍ଟ୍ରାନ୍ସ ପଏଣ୍ଟ, ବିଲକୁଲ ପାହାଡ଼ ତଳେ ଅବସ୍ଥିତ। 360 ଡିଗ୍ରୀରେ ଦେଖିପାରୁଥିବେ। ଆଉ ସଫେଇର କାର୍ଯ୍ୟ ବି ଚାଲିଛି। ଏ ହେଉଛି ପାଣ୍ଡୁଶୁଣୀ। ବେଶୀ ଦୂର ନାହିଁ, ବନ୍ତଳା ଗାଁଠୁ 5 ରୁ 6 କିଲୋମିଟର ଭିତରେ ଆସିବେ ବାରଗଣିଆ ଗାଁ। ଦେନ୍ ବାରଗଣିଆ ଗାଁ ପରେ ମନ୍ଦିର ଆସିଯିବ। ଆଉ ବିଲକୁଲ ଚାରି ସାଇଡ଼ରେ ଆପଣ ଦେଖୁଥିବେ ପାହାଡ଼, ଗୋଟେ ଅଲଗା ଭ୍ୟୁ ପଏଣ୍ଟ। ବହୁତ ଲୋକ ଆସନ୍ତି, ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଧୀରେ ଧୀରେ ଟୁରିଷ୍ଟ ବଢ଼ୁଛନ୍ତି। କାହିଁକିନା ଆମ ଯଦି ଗାଁ ଗହଳିରେ ଏତେ, କାହିଁକିନା ମେନ୍ ସହରକୁ, କାହିଁକିନା ଗାଁରେ ବି ତ ଉଦ୍ୟାନ ୟା ପାର୍କ ହେବା ଦରକାର। ସହରରେ ବି ହେଉଛି। ତା ସହ ବହୁତ ବଢ଼ିଆ ଚିନ୍ତାଧାରା ବାରଗଣିଆ ଗାଁର, ଯେ ସେମାନେ ପାର୍କକୁ ଡେଭଲପମେଣ୍ଟ କରିକି ବାହାରୁ ଟୁରିଷ୍ଟ ଡେଷ୍ଟିନେସନ୍ କରିପାରିଛନ୍ତି ଏଠିକାର। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ରୋଡ଼ରେ ଅଛି। ଏ ରୋଡ଼ ବାରଗଣିଆ ଗାଁଠୁ ଆସୁଛି ଡାଇରେକ୍ଟ। ଆଉ ଏ ପାହାଡ଼। ବର୍ତ୍ତମାନ ବସନ୍ତ ଋତୁ, ସବୁ ବେଶୀ ଗ୍ରୀନେରୀ ନାହିଁ, ପତ୍ର ସବୁ ଶୁଖିଯାଇଛି। ପାର୍କକୁ ମୁଁ ଟିକେ ଉପରେ ଦେଖେଇ ଦେଉଛି। ଆମ ସହ ସୁଶାନ୍ତ ବାବୁ, ସେ ତାଙ୍କ ସାଙ୍ଗ, ଆମ ସାଙ୍ଗ କାଳିଆ ସହିତ କଥା ହେଉଛନ୍ତି। କେମିତି କ'ଣ ଆସିଛୁ ଜାଗା ଦେଖି। ଏଣ୍ଟ୍ରାନ୍ସ ପଏଣ୍ଟ ଆଉ ଭିତରେ ଆପଣଙ୍କୁ ମୁଁ ଦେଖେଇଲି ସବୁ କିଛି। ହଁ ଆମର ଭାଇ ମେଣ୍ଢି ଚରାଉଛନ୍ତି। ମେଣ୍ଢି ଚରାଉଛ ନାଇଁ? ମେଣ୍ଢି ଚରାଉଛ? କୁଆଡ଼େ ଯିବା ଆଗରେ ଖାଇବା ପାଇଁ ଅଛି? ଖାଇବା ପାଇଁ ଅଛି ଏମାନଙ୍କ? ବହୁତ ସୁନ୍ଦର ଫୁଲ ରହିଛନ୍ତି। ଆଉ ତାହା ସହ ଆହୁରି ସୁନ୍ଦର ଲାଗୁଛି ରଜନୀଗନ୍ଧା। यार खुशबू, ये फूल देखिपारे आपण मैंने। ए मंदिर ये कारुकार्य आम देखिलु बहुत सुंदर है। तो केमिति कौन है कहे केमिति गाँ लोक चेष्टा ना सरकार भी देजी ना आउ गाँ लोक समस्ते एकत्र हो
ମାନେ କମିଟି ପିଲା ମିଶିକି ଗାଁର ଏକାଠେ ଏସବୁ କରିଛନ୍ତି ମାନେ ବାହାରୁ ବହୁତ ଲୋକ ଆସୁଛନ୍ତି ଏଠିକି ବୁଲି ନା ହେଁ ଯାଉ ଗୋଟେ ବଡ଼ ଖୁସିର କଥା ଯେ ନା ହେଁ ଆମେ ମାନେ ବି ଆସୁଛୁ ବାହାର ଲୋକ ବି ଆସୁଛନ୍ତି ନାଇଁ ବହୁତ ଲୋକ ଆସୁଛନ୍ତି ବହୁତ ଲୋକ ଆସୁଛନ୍ତି ନାଇଁ ଏଇଠୁ ତ ମାନେ ଏଇ ବୈଶାଖ ମାସଟା ଗଲା ପରେ ହଁ ଯାତ୍ରା ବେଳେ ସଦାବେଳେ ହବ ଆଉ ହଁ ଏଠି ମାନେ ବଳି ପଡ଼ିବ ବହୁତ ହଁ ସଦାବେଳେ ଡାଳପତ୍ର ପାଇଁ ହଁ ଆଡ଼ୁ ବହୁତ ଜାନା ବହୁତ ବହୁତ ବାଟ ଆସିବ ବହୁତ ବହୁତ ବାଟରୁ ନାଇଁ ଡେଲି ମାନେ ଭାଦ୍ରବ ଏଇ ଯେଉଁ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ହଁ 3 ମାସ ପର୍ଯ୍ୟନ୍ତ ଚାଲିବ ଧୂପ ଧୁମ ନାଇଁ ନାଇଁ ବାହାରୁ ବି ମୁଁ ଦେଖୁଛି ବାହାରୁ ବି ବହୁତ ଲୋକ ଆସନ୍ତି ଆସୁଛନ୍ତି ଦେଖି ଆସୁଛନ୍ତି ଯାଉ ଭଲ କଥା ଗୋଟେ ଲୋକ ମାନେ ଧୀରେ ଧୀରେ ବହୁତ ସହରକୁ ଇଆଡ଼େ ଯାଉଛନ୍ତି ଯଦି ଯୋଉ ଜଙ୍ଗଲ ହେଇନା ପଡ଼ିଥିଲା ହଁ ଲୋକ ଆସିଲେ ବହୁତ ପ୍ରଶଂସା କରୁଛନ୍ତି ଯେ ଦେଖିଛି ଜଙ୍ଗଲ ହଁ ସକାଳେ ଖାଲି ସାପ ରହୁଥିଲେ ସାପ ରହୁଥିଲେ ସାପ ଅନ୍ୟାନ୍ୟ ଜିନିଷ ତଥାପି ତ ହାତୀ ଭିତରେ ପଶି ଯାଉଛନ୍ତି ନା ଭିତରେ ନାଇଁ ପେଟ ଫେଟ ଲାଗିଲା ହଁ କାମ ବି ଏବେ ଚାଲୁଛି କାମ ନା କାମ ଅହରହ ଚାଲୁଛି ଆହୁରି ତାହାକୁ ଭଲ ବନେଇବା ପାଇଁ କ'ଣ ଆପଣଙ୍କ ନାଁ ମୋ ନାଁ ଲକ୍ଷ୍ମଣ ସାହୁ ଲକ୍ଷ୍ମଣ ସାହୁ ନାଇଁ ହଁ କୁଆଡ଼େ ଯାଇଥିଲେ ମୁଁ ଯାଇଥିଲି ପଦା ଆଡ଼େ ଟିକେ ବୁଲି ଆଉ ହଁ ହଁ ଯାହା ହଉ ଭଲ ଜିନିଷ ଗୋଟେ କଥା ଭଲ କଥା ଆଉ ନାଇଁ ନାଇଁ ଲୋକ ଗୁଡ଼େ କହୁଛନ୍ତି ଲୋକ ଗୁଡ଼େ କହୁଛି ଯେ ଯୋଉମାନେ କଲେ ସେ ଖାଇଦେଲେ ଦେଖ ମଉସା ଭଲ କାମ କରିବାକୁ ହେଲେ ଆଙ୍ଗୁଳି ଉଠେଇବେ ହଁ କିଛି ତମେ ଯଦି ଲୋକ ଭଲ କହୁଛନ୍ତି ହଁ ଯିଏ ମାନେ ପୂର୍ବରୁ ଦେଖିଛି ହଁ ମାନେ ପରଗାଁ ଲୋକ ହଁ ସେ କହୁଛି ଶଳା ବାରଗୁଣୀରେ ବହୁତ କାମ ହେଇଛି ବହୁତ କାମ ହେଇଛି ନା ବହୁତ କାମ ହେଇଛି ହଁ ଶଳା କୋଉ ଜଙ୍ଗଲ ହେନା ପଡ଼ିଥିଲା ହଁ କେତେ ଶୋଭା ଦିଶୁଛି ହଁ ଏଇ ଲୋକ କହୁଛନ୍ତି କିନ୍ତୁ ଆମ ଗାଁ ଲୋକ ଯୋଉମାନେ ନାଇଁ ଟିକେ ଦେଖ ମଉସା ଗାଁରେ ସେମିତି କିଛି ତମେ ଭଲ କରିବାକୁ ଚାହିଁବ ନା ତ ଲୋକମାନେ ଟାଣିବେ କାହିଁକିନା ସେମାନେ କିଛି ଭଲ କରିପାରିଲେନି ନା ତ ଅନ୍ୟମାନେ କାହାକୁ କେମିତି କରିବାକୁ ଦେବେନି ସେ ବିଷୟରେ ସେ ପ୍ଲାନିଂ କରୁଛନ୍ତି ହଁ ତ ସେଇଟା କଥା ଆଉ କିଛି ନାହିଁ ଏଇଟା ଯୋଉ ହବା କଥା ଏଇଟା କ'ଣ ସରୋବର ଗୋଟେ ପାଣି ଭଣ୍ଡାର ହବା ହଁ କଥା ହଁ ହଁ ଏଟା କରେଇ ଦେଲେନି ହଁ ସେଇ ମାନେ କିଛି ଲୋକ ଥିବେ ଗାଁରେ କି ଭଲ କାମ କରିବାକୁ ଦେବେନି ସେ ତ ଶଳା ମିଳେଇକିନା କେତେ ଜଣଙ୍କୁ ସେ ଏମିତି କରୁଛନ୍ତି ହଁ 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 କିଛି ନାହିଁ ସେ କାମ ବି ହେଇଯିବ ଯୋଉ ଲୋକ ଚାହୁଁଛି ଭଲ କାମ ଚାହୁଁଛି ଭଲ ଜିଇଁତି ହେଲେ ହବ ଚାहे ଯେତେ ଆପଣ ଗୋଟେ ଖରାପ ହଁ ଥାଉ କେତେ ଖରାପ ହଁ ଭାବନ୍ତୁ ଭଲ ଯୋଉ ପଟେ ହେଲେ ହବ କାମ ହଉ ଯାହା ହଉ ମା ପାର୍ବତୀଙ୍କର ଅଛି ହଁ ଦୟା ହଁ ମାନେ ଏମିତି ହବ ବୋଲି ନାଇଁ ନା ଯୋଉ ଜଙ୍ଗଲ ହେନା ପଡ଼ିଥିଲା ହଁ କୁହନି ଚାଳ ଘର ଖଣ୍ଡେ ଥିଲା ଖାଲି ଚାଳ ଘର ଗୋଟେ ଥିଲା ଚାଳ ଘର ଖଣ୍ଡେ ଥିଲା ହଁ ମଉସା କହିବା କଥା ଯେ ଏଠି ଖାଲି ଚାଳ ଘର ଗୋଟେ ଥିଲା ହଁ କିନ୍ତୁ ୟାର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ ତା ସହ ବନ୍ଧର ବି କାରୁକାର୍ଯ୍ୟ ହଁ ବନ୍ଧ ଭିତରେ ବତକ ବି ଅଛନ୍ତି ହୁଁ ଆଉ କହୁଛନ୍ତି ଏବେ ବହୁତ ସୁନ୍ଦର ହେଇଯାଇଛି ଆଗ ଅପେକ୍ଷା ହଁ ଆଗ ଅପେକ୍ଷା ବହୁତ ସୁନ୍ଦର ହଁ